ଧଉରାଖମଣ ଗ୍ରାମ ନିକଟରେ ମାଟି ଅତଡ଼ା ଖସିପଡ଼ି ଶ୍ରମିକଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବି ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। 10 ଘଣ୍ଟା ପରେ ବିଭାଗୀୟ କର୍ତ୍ତୃପକ୍ଷ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ମାଛକୁଟା ଗ୍ରାମ ପଞ୍ଚାୟତର ଧଉରାଖମଣ ଗ୍ରାମ ନିକଟରେ ପାଣି ପାଇପ୍ ମରାମତି ଚାଲିଥିବା ବେଳେ ମାଟି ଅତଡ଼ା ଖସିପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକ ଜଣକ ହେଲେ ନାଗାର୍ଜୁନ କମ୍ପାନୀର ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା କୋଶଳା ଗ୍ରାମର ସନାତନ ରାଉଳ ଉର୍ଫ ସୋନୁ ରାଉଳ ବୋଲି ଜଣାପଡ଼ିଛି। ସୋନୁଙ୍କ ମୃତ୍ୟୁକୁ ନେଇ ପରିବାର ଲୋକମାନେ କମ୍ପାନୀ କର୍ମଚାରୀଙ୍କୁ ଦାୟୀ କରିବା ସହିତ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଘଟଣାରୁ ପ୍ରକାଶ ଯେ, ଛେଣ୍ଡିପଦା ବ୍ଲକରେ ନାଗାର୍ଜୁନ କମ୍ପାନୀ ପକ୍ଷରୁ ମେଗା ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ଛେଣ୍ଡିପଦାରୁ ବସନ୍ତପୁର ଯାଇଥିବା ପାଇପ୍ ଲାଇନ୍ ବିଛାଯାଇଥିବା ବେଳେ ଶନିବାର ରାତି 8ଟା ବେଳେ ଧଉରାଖମଣ ଗ୍ରାମ ନିକଟରେ ପାଇପ୍ର ଲିକେଜ୍ ମରାମତି କାର୍ଯ୍ୟ ଚାଲିଥିଲା। ଏହି ସମୟରେ କୋଶଳା ଗ୍ରାମର ସୋନୁ ରାଉଳ 5 ଫୁଟ ଗାତ ଭିତରେ ପଶି କାର୍ଯ୍ୟ କରୁଥିବା ବେଳେ ରାସ୍ତା ପାର୍ଶ୍ୱରେ ଗଦା ଯାଇଥିବା ମାଟି ଅତଡ଼ା ସୋନୁଙ୍କ ଉପରେ ଖସି ପଡ଼ିବା ଗାତରେ ପୋତି ହୋଇଯାଇଥିଲେ। ଫଳରେ ଦୀର୍ଘ ଏକ ଘଣ୍ଟା ପରିଶ୍ରମ ପରେ ଗାତରୁ ସୋନୁକୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଆସିଥିଲେ। ସେଠାରେ ଡାକ୍ତର ସୋନୁକୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ପରିବାର ଲୋକମାନେ ଖବର ପାଇ ଛେଣ୍ଡିପଦା ମେଡିକାଲରେ ପହଞ୍ଚି କମ୍ପାନୀର ସୁରକ୍ଷା ଅବହେଳାରୁ ସୋନୁଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିବା ସହ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ତେବେ ସୋନୁ ଏକମାତ୍ର ରୋଜଗାରକ୍ଷମ ପୁତ୍ର ହୋଇଥିବାରୁ କମ୍ପାନୀ ପକ୍ଷରୁ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀ ଓ ପରିବାର ଲୋକମାନେ ଦାବି କରିଥିଲେ। ଏହାକୁ ନେଇ ପରିବାର ପକ୍ଷରୁ ଛେଣ୍ଡିପଦା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ରାତିରେ ଖବର ପାଇ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ରବିବାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ସେଠାରେ ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ମୋ ନାଁ ସନ୍ତୋଷ କୁମାର ସାହୁ। ଏନ୍ସିସି ଡିପାର୍ଟମେଣ୍ଟର କାମ ଚାଲିଥିଲା। ଚାଲିଥିଲା ବେଳେ ମୁଁ ଏଆଡ଼ୁ 7ଟା 7:30 ବେଳେ ଯାକେ କାମ ଏଆଡ଼େ ରାତିରେ ସନ୍ଧ୍ୟାରେ ଚାଲିଥିଲା। ମୁଁ ଗଲି ସେଠିକି ଆଣିବାକୁ ପୁଡ଼ିଆ, ଗଲି 8ଟା 20 ଭିତରେ ଗଲି। ଆସିଲା ବେଳେ ମୁଁ ଦେଖିଲି ଯେ ଗାତରେ ବେକ ଯାକେ ଘୋଡ଼େଇ ହେଇଛି ମୋ ଭାଇ। ଆଉ ମୁଁ ଖାଲି ସେମାନେ ମାଟି ଆଡ଼ଉଥିଲେ, ମୁଁ ଏତିକି ଆଜ୍ଞା ଦେଖିବି। କଣ ହେଇଛି ବୋଲି ଲାଗୁଛି ଆପଣଙ୍କୁ? ମାଟି ଧସି ହେଇଛି ନା କଣ ହେଇଛି, ସେ କହିବେ ଯିଏ ମାନେ ପ୍ରେଜେଣ୍ଟ ଥିଲେ। କେତେ ଫୁଟ ଖୋଳା ହେଇଥିଲା? ତା 6.5 ଫୁଟ 7 ଫୁଟ ଭଳିଆ ଖେଳା ସନ୍ଧ୍ୟା ଖୋଳା ହେଇଥିଲା। 6ଟା ପୂର୍ବରୁ କାମ କରିବା ପାଇଁ କିଏ କହିଥିଲା ଆପଣଙ୍କୁ? ଆମର ଏସ୍ ସାର୍ ଥିଲେ ଆଉ ଆମର ସେଫ୍ଟି ସାର୍ ଥିଲେ। ଆମର ମେନ୍ ହେଉଛି ଯଶବନ୍ତ ସାର୍ କହିଲେ ଯେ ତମେ ଯଦି ଡ୍ୟୁଟି ନ କରିବ, ତାହେଲେ ତମର ହାଜିରି କାଲିକି ନାହିଁ ଆଉ ତମେ କାଲିଠୁ ଆଇବନି। ଏହା କହିବା ପୂର୍ବରୁ ଆପଣ କାମ କରିବା ପାଇଁ ଆରମ୍ଭ କଲେ? ବାଧ୍ୟ ହେଇକିନା କାମ କରିଛୁ ଆଜ୍ଞା ରାତିରେ। କାଲି ଆମର ଏଠି ଏନସିସି ଯୋଉ କୌଶଳା ଅଛି ମେଗା ପାଇପ୍ ପ୍ରୋଜେକ୍ଟରେ, ଆମର ସେଠି ଜଣେ କୌଶଳା ଭାଇ ଯିଏ ସନାତନ ରାଉଳ, ସେ ତାଙ୍କର ସେଠି କାମ କରନ୍ତି। କାମ କରନ୍ତି, ସେ ସେଇଦିନ ମଧ୍ୟ କାମ କରିବାକୁ ଯାଇଥିଲେ। କାମ କରୁଥିବା ସମୟରେ ତାଙ୍କୁ ସେଠି ତାଙ୍କର ସେ ଜେସିବି ଆଉ ତାଙ୍କର କଣ କି ଏଟା ଯୋଉ ପାଇପ୍, ଯୋଉ ଗୋଟେ ଲିକେଜ ପାଇପ୍ ଯୋଉ ଅଛନ୍ତି, ସେ ଖୋଳିକି ସେ ବାହାର କରୁଥିବା ସମୟରେ ସେଇଠି ଗୋଟେ ଦୁର୍ଘଟଣା ଘଟିଲା, ଯୋଉଠିକି ସେ ଡେଥ୍ କରିଗଲେ। ଡେଥ୍ କରିଗଲେ ଯୋଉ, ତ ସେଇ ଡେଥ୍ର ତାଙ୍କର ପରିବାର, ତାଙ୍କ ଗ୍ରାମବାସୀ, ତାଙ୍କର ସରପଞ୍ଚ ସମସ୍ତେ ଆସିକି ସମସ୍ତଙ୍କ ଉପସ୍ଥିତିରେ ସେ ଯୋଉ କ୍ଲେମ୍ କଲେ ତାଙ୍କ ଯେ ପରିବାରକୁ କିଛି ସହାୟତା ରାଶି ମିଳୁ ବୋଲି, ସେଇଟା ସହମତି ହେଲା। ସେ ଗୋଟେ ରାଜି ହେଲେ 11 ଲକ୍ଷ ଟଙ୍କା ଦେବେ ବୋଲି ଏବଂ ତା ସ୍ତ୍ରୀକୁ ଗୋଟେ ସେଠି ତାଙ୍କ ଏନସିସି ଅଫିସରେ ଗୋଟେ ଜବ୍ ଦେବେ। ଏଇସବୁ ଆମେ ମଧ୍ୟ ସେ ଭାଗ ନେଇଥିଲୁ ସେଥିରେ। ଆମେ ମଧ୍ୟ ଠିକ ଅଛି ରାଜି ହେଲୁ। ଆଉ ସେମାନେ ସେଠି ପଠେଇବେ ଲେବର କମିଶନରକୁ, ତାଙ୍କର ଯୋଉ ସେମି ସ୍କିଲ୍ ହିସାବରେ ତାଙ୍କୁ ନେଇକି ଆଉ ତାର ପ୍ରାପ୍ୟଟା ସେ କରାଇବେ। ଏଇଟା ସମାଧାନ ହେଲା। ତେଣୁକରି ଏ ତ ନିଶ୍ଚିତ ଭାବେ ଗୋଟେ ଦୁଃଖ ଘଟଣା। ତେଣୁକରି ତାକୁ ଏନସିସି କର୍ତ୍ତୃପକ୍ଷ ରାଜି ହେଇଛନ୍ତି ଆଉ।